କଟକ ସିଏମ୍ସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ବସ୍ତି ବାସିନ୍ଦା ମିଳିତ ମଞ୍ଚ। ପ୍ରେସ୍ ଛକ ତେଲୁଗୁ ବସ୍ତି ବାସିନ୍ଦାଙ୍କୁ କର୍ମସ୍ଥଳୀରେ ଥଇଥାନ ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ଅଧ୍ୟକ୍ଷତାରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, ପୂର୍ବ ସରକାରଙ୍କ ସମୟରେ ଏହି ବସ୍ତିଟିକୁ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ନରଣପୁର ସ୍ଥାନାନ୍ତରିତ କରିବାକୁ କୁହାଯାଇଥିଲା। ବସ୍ତି ବାସିନ୍ଦାଙ୍କ ଉପରେ ମଧ୍ୟ ବହୁ ଚାପ ସୃଷ୍ଟି କରାଯାଇଥିଲା। ଏହି ବସ୍ତିର ବାସିନ୍ଦାମାନେ କରଜ କରି କିଛି ଲୋକ 15,000 ଟଙ୍କା ସିଏମ୍ସିରେ ଦାଖଲ କରିଥିଲେ। ତା ସହିତ ଲୋକଙ୍କୁ ବାଧ୍ୟ କରାଯାଇଥିଲା 1.5 ଲକ୍ଷ ଟଙ୍କା ଲୋନ୍ କରି ସୁଧ ସହ ସୁଝିବା ପାଇଁ। ଏଥିସହ ସିଏମ୍ସି ବସ୍ତି ଦାୟିତ୍ୱରେ ଥିବା ପ୍ରଶାସନ ବସ୍ତିର କିଛି ଲୋକଙ୍କ ଉପରେ ଚାପ ପକାଇ ତାଙ୍କ ନାମରେ ଲୋନ୍ କରାଇ ଦେଇଥିଲେ। ବର୍ତ୍ତମାନ ଦିନ ମଜୁରିଆ ବସ୍ତି ବାସିନ୍ଦାମାନେ ଘୋର ଅଭାବ ଅନାଟନ ମଧ୍ୟରେ ରହୁଥିବାରୁ ସେମାନଙ୍କ ଦ୍ୱାରା ଲୋନ୍ ସୁଝିବା ସମ୍ଭବ ହେଉନାହିଁ। ଏଣୁ ବସ୍ତି ବାସିନ୍ଦାମାନେ ଜୀବିକା ହରାଇବା ଭୟରେ ଦୂର ସ୍ଥାନକୁ ସ୍ଥାନାନ୍ତର ହେବାକୁ ଚାହୁଁନାହାନ୍ତି, କାରଣ ସେହି ଜାଗାରେ ସେମାନେ ମୂଲବଜୁରି କରି ପରିବାର ଚଳାଉଛନ୍ତି। ତେଣୁ ବସ୍ତିର ଲୋକମାନେ ଭୟ ଆଶଙ୍କା ମଧ୍ୟରେ ରହୁଛନ୍ତି। ବିକ୍ଷୋଭକାରୀମାନେ ଦାବି କରିଛନ୍ତି, ପ୍ରେସ୍ ଛକ ତେଲୁଗୁ ବସ୍ତିକୁ ନରଣପୁର ସ୍ଥାନାନ୍ତର ନିଷ୍ପତ୍ତି ପରିବର୍ତ୍ତନ କରିବା, ବସ୍ତି ବାସିନ୍ଦାମାନଙ୍କୁ ସେହି ସ୍ଥାନ କିମ୍ବା ନିକଟ କର୍ମସ୍ଥଳରେ ଥଇଥାନ କରି ଜାଗା ମିଶନ ନିୟମ ଅନୁଯାୟୀ ଥଇଥାନ କରି ପଟାଦେବା, ପୂର୍ବ ସରକାରଙ୍କ ସମୟରେ ପ୍ରଶାସନ ଚାପରେ ଯେଉଁମାନେ କରଜ କରି 15,000 ଟଙ୍କା ଦାଖଲ କରିଛନ୍ତି ତାଙ୍କୁ ଟଙ୍କା ଫେରସ୍ତ କରିବା ଓ ଯେଉଁମାନଙ୍କ ନାମରେ ସିଏମ୍ସି ଦ୍ୱାରା ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଲୋନ୍ କରାଯାଇଛି ସେ ଲୋନ୍ ବ୍ୟବସ୍ଥାକୁ ବାତିଲ କରିବା ଆଦି ଦାବି କରାଯାଇଛି। ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର କମିଶନରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେ ବସ୍ତିଟି ପୁରୁଣା ବସ୍ତି ଏବଂ ପୂର୍ବ ସରକାରଙ୍କ ସମୟରେ ସେ ବସ୍ତି ସିଏମ୍ସି ତାଲିକାଭୁକ୍ତ ଏବଂ ସେମାନଙ୍କୁ ସେମାନଙ୍କ ବସ୍ତିରେ SDA କମିଟି ହୋଇଛି, ସେମାନଙ୍କୁ ଜାଗା ମିଶନରେ ସାମିଲ କରାଯାଇଛି। କିନ୍ତୁ ସେମାନଙ୍କୁ ବାଧ୍ୟ କରାଯାଇଥିଲା ତୁମେ ନରଣପୁର ଯିବ, ପ୍ରେସ୍ ଛକରୁ ନରଣପୁର ଗଲେ ସେମାନେ ଜୀବିକା ହରାଇବେ। ତାର ମୁଁ ଗୋଟେ ଏଠି ମାନେ ସୂଚାଇ ଦେବାକୁ ଚାହେଁ, ନରଣପୁରରେ ଯେଉଁ ଘର ତିଆରି ହୋଇଛି ସେଟା ବସ୍ତି ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ହେଇନି, ସେଟା ହେଉଛି ଆଫିଡେବୁଲ ସ୍କିମ୍। ସେଥିରେ ସାଧାରଣ ଗରିବ ଲୋକ ଯିଏ ଚାହିଁବେ ଆପ୍ଲାଏ କରିକିନି 1.5 ଲକ୍ଷ ଟଙ୍କା ଲୋନ୍ କରି ସୁଝିବେ ଏବଂ ସେ ଘର ପାଇବେ। କିନ୍ତୁ ତାଙ୍କୁ ସରକାର ନିଜେ ମୁଣ୍ଡରୁ ସେଟା ଖସେଇବା ପାଇଁ ବସ୍ତି ବାସିନ୍ଦାଙ୍କ ବୋଝ, ତେଣୁ ସେଇଠି ନେଇକିନି ସମସ୍ତଙ୍କୁ ରଖିବା ପାଇଁ ଏ ବସ୍ତି ଲୋକଙ୍କୁ ବାଧ୍ୟ କରିଛନ୍ତି। ବାଧ୍ୟ କରି ସେମାନଙ୍କୁ କହିଛନ୍ତି ପଇସା ଡିପୋଜିଟ୍ କର, ସେମାନେ ଧାର ଉଧାର କରି 15,000 ଡିପୋଜିଟ୍ କରିଛନ୍ତି ଏବଂ କିଛି ଲୋକଙ୍କୁ ବାଧ୍ୟ କରିଛନ୍ତି ତୁମେ ଲୋନ୍ କର, ଆମେ କରେଇ ଦେଉଛୁ ଲୋନ୍। ସେ ଲୋନ୍ କରେଇଦେଲେ, 7 ଜଣ ଲୋକଙ୍କର ଲୋନ୍ କରେଇଦେଲେ, ସେ ଲୋକ ବର୍ତ୍ତମାନ ଲୋନ୍ ସୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ଏ ପରିସ୍ଥିତିରେ ଆମେ ଦାବି କରୁଛୁ ନରଣପୁର ସମ୍ପର୍କରେ ଯେଉଁ ନିଷ୍ପତ୍ତି ହୋଇଥିଲା ତାକୁ ବାତିଲ କରାଯାଉ ଏବଂ ଲୋକଙ୍କର ଯେଉଁ ପଇସା ଡିପୋଜିଟ୍ ଫେରାଯାଉ, ଯେଉଁ ଲୋକଙ୍କ ନାଁରେ ଲୋନ୍ କରାଯାଇଛି ତାକୁ କ୍ୟାନସଲ୍ କରାଯାଉ। ଏହି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ସେଠି ତ ରହିଛୁ, ଆମେ ଯୁଗ ଯୁଗ ଧରି ରହିଲୁଣୁ, ଆମ ବାପା ମାଆ ତାଙ୍କ ଛୁଆବେଳୁ ରହିଲେଣି, କିନ୍ତୁ ବର୍ତ୍ତମାନ ଆମକୁ ସରକାର କହିଛନ୍ତି, ମ୍ୟୁନିସିପାଲିଟି ବାଲା ଆମକୁ କହିଛନ୍ତି ଆମକୁ ସେ ଜାଗାରୁ ଉଠେଇକି ନରଣପୁରରେ ଆମକୁ ଜାଗା ଦେଇଛନ୍ତି ରହିବା ପାଇଁ। ସେଠି ଆମକୁ ଚଳିବା ପାଇଁ ଅସୁବିଧା ଆଜ୍ଞା, ସେଠି କାମ କରିବାକୁ ନାହିଁ, ଆମ ଘର ଦେଇଦେଲେ କ'ଣ, ଆମେ ତ ଫେରେ ରୋଜଗାର କରି ଖାଇବୁ ନା, ଆମେ ତ ମଳିମୁଳିଆ ଲୋକ, ସେଠୁ ଆସିବାକୁ 5-7 କିଲୋମିଟର ବାଟ, କିଏ ଗାଡ଼ି ଘୋଡ଼ାରେ ନ ଆସିଲେ ନ ହେବ, ଜଙ୍ଗଲ ଏରିଆରେ ଆମକୁ ରଖିଛନ୍ତି ନାହିଁ, ତ ଆମେ ସେ ଜାଗା ଯିବାକୁ ରାଜି ନାହୁଁ। ତଥାପି ଯଦି ସେମିତି ଦେଇଥାନ୍ତେ ଠିକ କଥା, ଆମକୁ କହିଲେ କି 1.5 ଲକ୍ଷ ଟଙ୍କା ଦିଅ, 1.5 ଲକ୍ଷ ଟଙ୍କା ଯାହା ପାଖରେ ଅଛି ଦିଅ, ନାହିଁ ତ ତୁମେ ଆମେ ତୁମକୁ ଲୋନ୍ କରେଇଦେବୁ। ଲୋନ୍ କରେଇଦେଲେ ଠିକ ଅଛି, 1.5 ଲକ୍ଷ ଟଙ୍କା ଲୋନ୍ କଲେ ଆମେ 1.5 ଲକ୍ଷ ଟଙ୍କା ସୁଝିଦେବୁ, କିନ୍ତୁ 1.5 ଲକ୍ଷର ଲୋନ୍ ବର୍ତ୍ତମାନ 3 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ, ଆମକୁ ଡବଲ୍ ହେଇଯାଉଛି। ତାପରେ ଯଦି ବି ଗୋଟେ ଦିନ ଆମକୁ ଟିକେ ଲେଟ୍ ହେଲା, ଆମକୁ 600 ଟଙ୍କା ଫାଇନ୍ ପଡ଼ୁଛି।